ନମସ୍କାର, ମୁଁ ଅନୁପ କୁମାର ନନ୍ଦ, ABC ଡାଏରୀର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଗୋଟେ କବିତା ଶୁଣିବା। କବିତାର ନାଁ ଦରଜ। ମରଣାନ୍ତକ ଖରାବେଳ ଫେରିଯାଏ ସୂର୍ଯ୍ୟାସ୍ତର କ୍ଳାନ୍ତ ଉଡ଼ାଜାହାଜରେ, ଯେବେ ରକ୍ତିମ ସଞ୍ଜଟିଏ ଆସି ମିଶେ ମୋ ଲଜ୍ଜାରୁଣ ପାଣିଚିଆ ଆଖିରେ, ମୋର ପୁଣି ତୁମ କଥା ମନେ ପଡ଼େ। ସେତେବେଳେ ମୁଁ ପଚାରେ ମୋ ନିଜକୁ ଆମ ଡୋରକଟା ସମ୍ପର୍କର କଥା। ସେତେବେଳେ ମୁଁ ପଚାରେ ମୋ ନିଜକୁ ଆମ ଡୋରକଟା ସମ୍ପର୍କର କଥା। ଗୋଟେ ବ୍ୟର୍ଥହୀନ ପ୍ରେମର ଦାୟରେ ପୁଣି ଖୋଲା ହୁଏ ପୁରୁଣା ହିସାବ ଖାତା। ମୁଁ ସେଇ ବୋକା ଲୋକ ଜଣକ, ଯିଏ ନିଜ ଖର୍ଚ୍ଚ ନିଜେ ଭୁଲିଯାଏ। ରାତି ଅନ୍ଧାରରେ ହୁଣ୍ଡି ଚୋରି କରି ସକାଳକୁ ଦେବତା ଆଗରେ ଜୁହାର ହୁଏ। ଆଉ ଯେବେ ସନ୍ଧ୍ୟା ହୁଏ, ଏ ଚରାଚର ପୃଥିବୀଠୁ ମୁଁ ହୁଏ ବିଭକ୍ତ। ମୁଁ କେବେ ବସି ରହେ କ୍ଳୀବ ହେଇ, ହୀନମନ୍ୟତାରେ ମୋର ଆଦ୍ୟପ୍ରାନ୍ତ ବୁଡ଼େଇ। ମୋ ପ୍ରତିବିମ୍ବ କିନ୍ତୁ ହସୁଥାଏ ଆଇନାରେ। ମୋ ପ୍ରତିବିମ୍ବ ହସୁଥାଏ ଆଇନାରେ। ମୁଁ ଖାଲି ଅନାଏ, ଅଥଚ ଖରାପ ଭାବେ ନାହିଁ। ମୁଁ ସେମିତି ପଡ଼ି ରହେ ଚୌକି ଉପରେ, ଟେବୁଲ କିନ୍ତୁ ଏକା ଥାଏ ରାତି ଯାଏଁ। ମୋ ଦୁରାରୋଗ୍ୟ ଦରଜକୁ ପାଛୋଟି ଆଣି ସିଗାରେଟ୍ ଲଗାଏ, ହ୍ୱିସ୍କି ଅଜାଡ଼େ ଗିଲାସରେ। କଳଙ୍କର ମୁକ୍ତ ଛୁରୀ ଯେବେ ଆସି ବାଜେ ଅଦୃଶ୍ୟ ବିଜୁଳି ପରି ମୋ ନିଷ୍ପ୍ରାଣ ଛାତିରେ, ମୋର ପୁଣି ତୁମ କଥା ମନେ ପଡ଼େ। ମୋର ପୁଣି ତୁମ କଥା ମନେ ପଡ଼େ। ଧନ୍ୟବାଦ। ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।